I'm gonna take you to your heart, I'm gonna give you my heart.
ସାଙ୍ଗମାନେ ଫାଇନାଲି ପ୍ରୋଗ୍ରାମ ଆମର ସରିଯାଇଛି। ତ ଏବେ ପୁରା ଫାଙ୍କା ଫାଙ୍କା ଦେଖନ୍ତୁ, ସାମ୍ନାରେ ସବୁ ଚେୟାର ପଡ଼ିଛି ଫାଙ୍କା ଫାଙ୍କା। ତ ଏଠାରେ ସମସ୍ତେ ଦର୍ଶକ ପଳେଇ ଯାଇ ସାରିଲେଣି, ଗେଷ୍ଟ ମଧ୍ୟ ପଳେଇ ଯାଇ ସାରିଲେଣି। ତ ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା କରନ୍ତୁ। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।